ନା ନା, ଆମେ ତ ସାଧାରଣ ଲୋକ ଗ୍ରାମବାସୀ, ଆମେ ତ କିଛି ପ୍ରତିଶ୍ରୁତି ପାଇନୁ, ଆଉ ସିଏ କହିନେ କ'ଣ ହବ? ଆମେ କେମିତି ସମର୍ଥନ, ଆମେ ତ ଉପହାର ପାଇନୁ, ଆମେ ତ କମ୍ବଳ ଖଣ୍ଡେ ଆମକୁ ଦେଉନି, ଆମେ ସରପଞ୍ଚ ଉପହାର କରିମୁ ନା, କିଛି କରୁନାହାନ୍ତି, ପାଇଖାନା ଫାଇଖାନା ସବୁ ଖାଇଗଲା କିଏ? ଆଉ ଦୁଇ ଥର ସରପଞ୍ଚ ହେଇକି ସେ ବି ମଧ୍ୟ ଲୋକଙ୍କର କିଛି ସେବା କରିନାହାନ୍ତି, ଲୋକଙ୍କ ପାଖରେ ଠିକ୍ ସମୟ ବେଳେ ବି ପହଞ୍ଚି ନାହାନ୍ତି। କିଛି କରିନାହାନ୍ତି, ସେ ତ ଘରେ ରହୁନାହାନ୍ତି, ତାଙ୍କର କଟକର ବ୍ୟବସାୟ, ସିଏ ମଙ୍ଗୁଳିରେ ରହୁଛନ୍ତି, ଆଉ ପ୍ରତିଶ୍ରୁତି ପୂରଣ କରିତେ ସମୟ ଦେନେ ସିନା ସିଏ କରିବେ? ନା ନା, ଆମେ ତ ସାଧାରଣ ଲୋକ ଗ୍ରାମବାସୀ, ଆମେ ତ କିଛି ପ୍ରତିଶ୍ରୁତି ପାଇନୁ, ଆଉ ସିଏ କହିନେ କ'ଣ ହବ? ଆମେ କେମିତି ସମର୍ଥନ, ଆମେ ତ ଉପହାର ପାଇନୁ, ଆମେ ତ କମ୍ବଳ ଖଣ୍ଡେ ଆମକୁ ଦେଉନି, ଆମେ ସରପଞ୍ଚକୁ ଉପହାର କରିମୁ ନା। ପଞ୍ଚାୟତରେ କିଛି କାମ ହେଇନାହିଁ, ବହୁତ ଅଧୁରା କାମ ବହୁତ ପଡ଼ିକି ରହିଛି, ସେମିତି କିଛି କାମ ହେଇନାହିଁ। ଦୁଇ ଥର ସରପଞ୍ଚ ହେଇକି ସେ ବି ମଧ୍ୟ ଲୋକଙ୍କର କିଛି ସେବା କରିନାହାନ୍ତି, ଲୋକଙ୍କ ପାଖରେ ଠିକ୍ ସମୟ ବେଳେ ବି ପହଞ୍ଚି ନାହାନ୍ତି, ଆଉ ଆଗାମୀ ଦିନରେ ପହଞ୍ଚିବେ ସେ ଆଶା ଆଉ ବିଶ୍ୱାସ ନାହିଁ। ନା, କିଛି କରୁନାହାନ୍ତି, ପାଇଖାନା ଫାଇଖାନା ସବୁ ଖାଇଗଲା କିଏ? ଆଉ ପାଇନି, ଯିଏ ଆଗାମୀ ଦିନରେ ସରପଞ୍ଚ ହେଇଥିଲେ ସେ ଏଠି ରହୁନାହାନ୍ତି, କେତେବେଳେ କେମିତି ଆସୁଛନ୍ତି? ତାଙ୍କର ସେ କଟକର ମଙ୍ଗୁଳିର ବେପାର ଅଛି, କଥା ଅଛି ପଞ୍ଚାୟତ। ବର୍ତ୍ତମାନ ଆମ ପଞ୍ଚାୟତର ଲୋକଙ୍କର ଯେଉଁ ପ୍ରକାର ସହାନୁଭୂତି ଏବଂ ଯେଉଁ ପ୍ରକାର ଆଶୀର୍ବାଦ ମୋ ପ୍ରତି ଅଛି, ନିଶ୍ଚିତ ଭାବରେ ମୋତେ ସେମାନେ ସହାୟ ହେବେ, ଏବଂ ଭଗବାନ ମଧ୍ୟ ଆଶୀର୍ବାଦ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।